ଗୋଟିଏ ଜଙ୍ଗଲରେ ଏକ ହ୍ରଦ ଥିଲା, ଯାହା ରକ୍ତମୁଖା ନାମରେ ପ୍ରସିଦ୍ଧ ଥିଲା। ଯଦି ସନ୍ଧ୍ୟା ପରେ କେହି ସେହି ହ୍ରଦରେ ପାଣି ପିଇବାକୁ ଯାଆନ୍ତି, ତେବେ ସେ ଆଉ ଫେରି ନଥାନ୍ତି। ଦିନେ ଚୁନୁ ନାମକ ଏକ ହରିଣ ସେହି ଜଙ୍ଗଲରେ ରହିବାକୁ ଆସିଲା। ସେ ଜଙ୍ଗଲରେ ଜଗୁ ନାମକ ଏକ ମାଙ୍କଡ଼ ସହିତ ତାର ଦେଖା ହେଲା। ଜଗୁ ମାଙ୍କଡ଼ ଚୁନୁ ହରିଣକୁ ଜଙ୍ଗଲ ବିଷୟରେ ସବୁ କହିଲା, କିନ୍ତୁ ହ୍ରଦ ବିଷୟରେ କହିବାକୁ ସେ ଭୁଲିଗଲା। ତା ପରଦିନ ଜଗୁ ମାଙ୍କଡ଼ ଜଙ୍ଗଲର ସମସ୍ତ ପଶୁମାନଙ୍କ ସହିତ ଚୁନୁ ହରିଣକୁ ପରିଚିତ କରାଇଲେ। ଜଙ୍ଗଲରେ ଚୁନୁ ହରିଣଙ୍କର ସବୁଠାରୁ ଭଲ ବନ୍ଧୁ ଏକ ଚିକୁ ନାମକ ଠେକୁଆ ସହିତ ହୋଇଗଲା। ଯେତେବେଳେ ବି ଚୁନୁ ହରିଣକୁ ଶୋଷ ଲାଗୁଥାଏ, ସେ ପାଣି ପିଇବାକୁ ସେହି ହ୍ରଦକୁ ଯାଉଥିଲା। ସେ ସନ୍ଧ୍ୟାରେ ମଧ୍ୟ ପାଣି ପିଇବାକୁ ଯାଉଥିଲା। ଦିନେ ସନ୍ଧ୍ୟାରେ ସେ ସେହି ହ୍ରଦରେ ପାଣି ପିଇବାକୁ ଗଲାବେଳେ ଦେଖିଲେ ଏକ କୁମ୍ଭୀର ତା ପାଖକୁ ବହୁତ ତୀବ୍ରରେ ଆସୁଛି। ହରିଣ ତାକୁ ଦେଖି ସେ ବହୁତ ଶୀଘ୍ର ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ବାଟରେ ସେ ଜଗୁ ମାଙ୍କଡ଼କୁ ପାଇଲେ। ଜଗୁ ଚୁନୁ ହରିଣକୁ ଏତେ ଦ୍ରୁତ ଗତିରେ ଦୌଡ଼ିବାର କାରଣ ପଚାରିଲେ। ଚୁନୁ ହରିଣ ତାକୁ ପୂରା କଥା ଖୋଲି କହିଲା। ଜଗୁ ମାଙ୍କଡ଼ କହିଲା, ମୁଁ ଏହା ତୁମକୁ କହିବାକୁ ଭୁଲି ଯାଇଥିଲି ଯେ ଏହା ଏକ ରକ୍ତମୁଖା ହ୍ରଦ, ଯେଉଁଥିରେ ସନ୍ଧ୍ୟା ପରେ କେହି ଫେରି ପାରିବେ ନାହିଁ। କିନ୍ତୁ ସେହି ହ୍ରଦରେ କୁମ୍ଭୀର କ'ଣ କରୁଛି, ଆମେ ତାକୁ କେବେ ଦେଖିନାହୁଁ। ଏହାର ଅର୍ଥ ହେଉଛି ସନ୍ଧ୍ୟା ପରେ ସେହି ହ୍ରଦରେ ପାଣି ପିଇବାକୁ ଯାଉଥିବା ସମସ୍ତ ପ୍ରାଣୀ କୁମ୍ଭୀର ଖାଏ। ତା ପରଦିନ ଜଗୁ ମାଙ୍କଡ଼ ଜଙ୍ଗଲର ସମସ୍ତ ପ୍ରାଣୀକୁ ନେଇ ସେହି ହ୍ରଦକୁ ଗଲା। କୁମ୍ଭୀରଟି ସମସ୍ତ ପଶୁ ଆସୁଥିବା ଦେଖି ଲୁଚି ରହିଲା। କିନ୍ତୁ କୁମ୍ଭୀରର ପଛପଟ ପାଣି ଉପରେ ଦୃଶ୍ୟମାନ ହେଉଥିଲା। ସମସ୍ତ ପ୍ରାଣୀ କହନ୍ତି ଯେ ସେମାନେ ଜଳ ବାହାରେ ଯାହା ଦେଖନ୍ତି, ତାହା ଏକ କୁମ୍ଭୀର ଅଟେ। କୁମ୍ଭୀର ଏହା ଶୁଣିବା ପରେ କିଛି କହିଲା ନାହିଁ। ଚିକୁ ଠେକୁଆ ଭାବି କହିଲା, ନା, ଏହା ଏକ ପଥର। କିନ୍ତୁ ଯେତେବେଳେ ସେ ନିଜକୁ କହିବେ, ଆମେ ବିଶ୍ୱାସ କରିବୁ। ଏହା ଶୁଣି କୁମ୍ଭୀର କହିଲା, ମୁଁ ଏକ ପଥର। ଏଥିରୁ ସମସ୍ତ ପ୍ରାଣୀ ଜାଣିବାକୁ ପାଇଲେ ଯେ ଏହା ଏକ କୁମ୍ଭୀର ଅଟେ। ଚିକୁ ଠେକୁଆ କୁମ୍ଭୀରକୁ କହିଲା ଯେ ତୁମେ ଜାଣିନାହଁ ଯେ ପଥର କଥା କୁହେ ନାହିଁ। ଏହା ପରେ ସମସ୍ତ ପ୍ରାଣୀ ଏକତ୍ର ହୋଇ ସେହି କୁମ୍ଭୀରକୁ ସେହି ହ୍ରଦରୁ ଘୋଡ଼ାଇ ଦେଲେ।